ନମସ୍କାର ଗୁଡ଼୍ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଜୁଲାଇ ତେର ତାରିଖ ଗୁରୁବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ପୁଣି ଥରେ ରାଜ୍ୟ ସରକାର ରାଜ୍ୟ ପାଇଁ କିଛି ନୂଆ ଯୋଜନା ଏବଂ କିଛି ନୂଆ ଘୋଷଣା ମଧ୍ୟ କରିଛନ୍ତି ସେହିପରି ଚାଷ ସମ୍ପର୍କିତ ମରୁଡ଼ି ସମ୍ପର୍କିତ ଖବର ରହିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ରହିଛି ଆଖି ଧରା ରୋଗକୁ ନେଇ ମଧ୍ୟ ବଡ଼ ସୂଚନା ଆସିଛି ଏହା ସହିତ କ୍ରିକେଟ ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ ସମ୍ପର୍କିତ ବଡ଼ ଖବର ରହିଛି ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଗୁପ୍ତେଶ୍ୱର ପୀଠର ହେବ ରୂପାନ୍ତର କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠର ହେବ ରୂପାନ୍ତର ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଡ଼ିଏ କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏଥିରେ ପୀଠର ସର୍ବାଙ୍ଗୀନ ଉନ୍ନତି କରାଯିବ ଏହାକୁ ଓଡ଼ିଶାର ଅନ୍ୟତମ ପ୍ରମୁଖ ଧାର୍ମିକ ତଥା ଐତିହ୍ୟ ଓ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯିବ ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଗତ ଫେବୃଆରୀ ତିନି ତାରିଖ ଦିନ କୋରାପୁଟ ଜିଲ୍ଲା ଗସ୍ତ କରି ଗୁପ୍ତେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ ନମ୍ବର ଦୁଇ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ ମିଳିଲା ସାତଶହ ସାତ କୋଟି ପ୍ରାକୃତିକ ବିପର୍ଯ୍ୟୟକୁ ନଜରରେ ରଖି ଏହାର ମୁକାବିଲା କରିବାକୁ କେନ୍ଦ୍ର ସରକାର ଦେଶର ବାଇଶଟି ରାଜ୍ୟକୁ ଅନୁଦାନ ପ୍ରଦାନ କରିଛନ୍ତି ଏହି ପରିପ୍ରେକ୍ଷୀରେ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ କେନ୍ଦ୍ର ସରକାରଙ୍କ ତରଫରୁ ସାତ ହଜାର ପାଞ୍ଚଶହ ବତିଶ କୋଟି ଟଙ୍କା ମିଳିଛି ଏହି ଅନୁଦାନ ରାଶିର ସର୍ବାଧିକ ଅର୍ଥ ମହାରାଷ୍ଟ୍ର ବିପର୍ଯ୍ୟୟ ପାଣ୍ଠିକୁ ପ୍ରଦାନ କରାଯାଇଛି ମହାରାଷ୍ଟ୍ରକୁ ଚଉଦଶହ କୋଡ଼ିଏ କୋଟି ଅଶୀ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ତେବେ ଓଡ଼ିଶାକୁ ସାତଶହ ସାତ କୋଟି ଷାଠିଏ ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ନମ୍ବର ତିନି ଓଡ଼ିଶାରେ ହେବ ଡିଜିଟାଲ କର୍ପ ସର୍ଭେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ କରାଯିବ ଡିଜିଟାଲ କର୍ପ ସର୍ଭେ ରାଜ୍ୟରେ ଚାଷ ହୋଇଥିବା ବିଭିନ୍ନ ଫସଲର ସର୍ଭେ ଡିଜିଟାଲ ମାଧ୍ୟମରେ କରାଯିବ ପ୍ରାରମ୍ଭିକ ଭାବରେ ଚଳିତ ବର୍ଷ ନୂଆପଡ଼ା ନୟାଗଡ଼ ଦେବଗଡ଼ ଓ ଭଦ୍ରକ ଜିଲ୍ଲାରେ ଆରମ୍ଭ କରାଯିବ ଡିଜିଟାଲ ଶସ୍ୟ ସର୍ଭେ ସର୍ଭେକାରୀ ଟିମ୍ ଜମିରେ ଚାଷ ହୋଇଥିବା ଫସଲର ଫଟୋ ସହିତ ଜମିର ଆୟତନ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ମୋବାଇଲରେ ଅପଲୋଡ଼୍ କରିବେ ଏହାଦ୍ୱାରା ଚାଷୀମାନେ କେତେ ଅଞ୍ଚଳରେ କି ପ୍ରକାର ଫସଲ କରିଛନ୍ତି ଏହାର ବାସ୍ତବ ତଥ୍ୟ ଜଣାପଡ଼ିବ ବିପର୍ଯ୍ୟୟ ସମୟରେ ସବସିଡ଼ି ପ୍ରଦାନବେଳେ ଏହା ବିଶେଷ ସହାୟକ ହେବ ନମ୍ବର ଚାରି ଲୋକଙ୍କ ସହିତ ଯୋଡ଼ି ହେଲା ସିଏମ୍ଓ ଅଭିଯୋଗର ତୁରନ୍ତ ହେବ ସମାଧାନ ଲୋକଙ୍କର ସମସ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରାଯିବ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବ ସିଏମ୍ ଓ କାର୍ଯ୍ୟାଳୟ ଜନଶୁଣାଣି ସହିତ ଫୋନରେ ସିଧାସଳଖ ଅଭିଯୋଗ ଶୁଣିବେ ସରକାରୀ ଅଧିକାରୀ ଆସନ୍ତା ମାସରୁ ଜନ ଅଭିଯୋଗ ଶୁଣାଣିକୁ ଜୋରଦାର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କର ଅଭିଯୋଗ ଆଧାରରେ କାମ ହେଉଛି କି ନାହିଁ ଏହାର ତଦାରଖ କରିବ ସିଏମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ ଅଭିଯୋଗ ଶୁଣାଣିକୁ ଅଧିକ ତ୍ୱରିତ କରିବା ଉପରେ ଫୋକସ୍ ଦେଉଛନ୍ତି ନମ୍ବର ପାଞ୍ଚ ଭିସୁଟ୍ରେ ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା ସମ୍ବଲପୁର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାହି ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବା ଭିସୁଟ୍ କ୍ୟାମ୍ପସରେ ଦୁଇ ଚକିଆ ଚାରି ଚକିଆ ଯାନ ପ୍ରବେଶ ଉପରେ ଲାଗିଛି କଟକଣା ଏଣିକି ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଭିତରକୁ ଦୁଇ ଚକିଆ ଚାରି ଚକିଆ ଯାନ ପ୍ରବେଶ କରାଇପାରିବେ ନାହିଁ ପୂର୍ବରୁ ରାସ୍ତାରେ ଦୁର୍ଘଟଣା ହେତୁ ଦୁଇ ଜଣ ଛାତ୍ରଙ୍କର ଜୀବନ ଯାଇଛି তেবে ক্যাপসরে বারম্বার ঘটু থাকে অঘটনক এডাইবাক এপরি নিষ্পতি হয়েছে তেবে বিশ্ববিদ্যালয় ক্যাপস ও হস্টেল পাখা পাখি রুতে ছাত্রছাত্রী সাইকেল যোগে ক্যাপস আসব ক ନମ୍ବର ଛଅ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ସାତ ନିଲମ୍ବିତ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସାତ ରେଳ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ଗିରଫ ତିନି କର୍ମଚାରୀଙ୍କ ସହିତ ସାତ ଜଣ ସସ୍ପେଣ୍ଡ ସିଆର୍ଏସ୍ଙ୍କ ତଦନ୍ତରେ ଅନ୍ୟ ଚାରିଜଣ ସମ୍ପୃକ୍ତି ଥିବା ରିପୋର୍ଟ ପ୍ରକାଶ ପାଇଥିଲା ଡ୍ୟୁଟିରେ ଖିଲାପ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ରେଲୱେ ଜିଏମ୍ ଅନୀଲ ମିଶ୍ରା ସିବିଆଇ ଓ ସିଆର୍ଏସ୍ ଏବେ ବି ତଦନ୍ତ ଜାରି ରଖିଛି ନମ୍ବର ସାତ ଅଡ଼ଚାଳିଶ ଘଣ୍ଟା ମଧ୍ୟରେ ହେବ ସମାଧାନ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଢେଙ୍କାନାଳ ଜିଲ୍ଲାରେ ମିଶନ ଶକ୍ତି ମା କଲେଜ ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ଭେଟି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି ବିଶେଷ କରି ଚାଷ ସମସ୍ୟା ଓ ସେମାନଙ୍କର ଦାବିକୁ ଗୁରୁତ୍ୱ ଦିଆଯାଉଛି ଏହି ଅବସରରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ବୁଝାଇଥିଲେ ଫାଇଭ୍ ଟି ସଚିବ ତେବେ ଲୋକମାନେ ମନ୍ଦିର ମସଜିଦ୍ ଚର୍ଚ୍ଚ ଓ କମ୍ୟୁନିଷ୍ଟି ସେଣ୍ଟର ସମ୍ପର୍କରେ ଦାବିପତ୍ର ଦେଇଛନ୍ତି ଆସନ୍ତା ଉଣେଇଶ ତାରିଖ ଭିତରେ ଏହାର ସମାଧାନ କରାଯିବ ବୋଲି ଫାଇଭ୍ ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି ନମ୍ବର ଆଠ ଚଉଦ ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ ରାଜ୍ୟରେ ବଦଳିଲା ପାଗ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ ବର୍ଷା ହେଉଛି ତେବେ ଆସନ୍ତା ଚଉଦ ତାରିଖରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଚଉଦ ତାରିଖରୁ ଷୋହଳ ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ ବର୍ତ୍ତମାନ ସୁଦ୍ଧା ସତର ଜିଲ୍ଲାରେ ବର୍ଷା ନିଅଣ୍ଟିଆ ହୋଇଥିବା ବେଳେ ମୌସୁମୀ ଋତୁରୁ ଏକ ଜୁନ୍ରୁ ଏ ପର୍ଯ୍ୟନ୍ତ ଦୁଇଶହ ବତିଶ ଦଶମିକ ସାତ ମିଲିମିଟର ବର୍ଷା ରେକର୍ଡ଼ ହୋଇଛି ରାଜ୍ୟରେ ଏ ପର୍ଯ୍ୟନ୍ତ ଛବିଶ ପ୍ରତିଶତ କମ୍ ବର୍ଷା ହୋଇଛି ଦେବଗଡ଼ ଜିଲ୍ଲାରେ ସର୍ବାଧିକ ଚାରିଶହ ଛପନ ମିଲିମିଟର ଅଧିକ ବର୍ଷା ରେକର୍ଡ଼ ହୋଇଛି ଏହା ସହିତ କଳାହାଣ୍ଡି ଜିଲ୍ଲାରେ ଶହେ ଛତିଶ ମିଲିମିଟର ସବୁଠାରୁ କମ୍ ବର୍ଷା ରେକର୍ଡ଼ ହୋଇଛି ନମ୍ବର ନଅ ରାଜ୍ୟରେ ବଢ଼ୁଛି ଆଖିଧରା ରୋଗ ମିଳୁନି ମେଡ଼ିସିନ ଗାଁରୁ ସହର ଏବେ ଚାରିଆଡ଼େ ବ୍ୟାପୁଛି ଆଖିଧରା ରୋଗ ପ୍ରଥମେ ବିନ୍ଧାଟଣା ଏବଂ ଏହାପରେ ଆଖିରୁ ପାଣି ବାହାରୁଛି ଆଉ ରାତି ପାହିଲା ବେଳକୁ ଆଖିଧରା ରୋଗ ମାଡ଼ିଯାଉଛି ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଏବେ ସମସ୍ତେ ଏହି ରୋଗରେ ପୀଡ଼ିତ ଅଛନ୍ତି କିନ୍ତୁ ଏବେ ଏହାର ଆଇଡ୍ରପ କିମ୍ବା ଔଷଧ ମିଳୁନଥିବା ଦେଖାଦେଇଛି କଟକରେ ଏବେ ଦିନକୁ ଶହେରୁ ଅଧିକ ଆଇ ଡ୍ରପ୍ ବିକ୍ରି ହେଉଛି ଚାହିଦା ବଢ଼ୁଥିବାରୁ ଅଧିକାଂଶ ଦୋକାନରେ ଆଇ ଡ୍ରପ ମିଳୁନାହିଁ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ମଧ୍ୟ ଆବଶ୍ୟକ ମୁତାବକ ଆଇ ଡ୍ରପ ନାହିଁ ସବୁଠାରୁ ବଡ଼ କଥା ହେଲା ଡାକ୍ତର ଲେଖୁଥିବା ଡ୍ରପ ମଧ୍ୟ ଔଷଧ ଦୋକାନରେ ମିଳୁନଥିବା ଔଷଧ ଦୋକାନୀମାନେ କହୁଛନ୍ତି ନମ୍ବର ଦଶ ଆରମ୍ଭ ହେଲା ଟାଟା ପାୱାର କାର୍ଯ୍ୟର ସମୀକ୍ଷା ରାଜ୍ୟରେ ବିଦ୍ୟୁତ୍ ସେବା ଯୋଗାଣ କ୍ଷେତ୍ରରେ ଅବ୍ୟବସ୍ଥା ଏକାଧିକ ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଆରମ୍ଭ କରାଯାଇଛି ଟାଟା ପାୱାର କାର୍ଯ୍ୟର ସମୀକ୍ଷା ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ଏକ ତୃତୀୟ ପକ୍ଷ ଦ୍ୱାରା ତାର ଅଡ଼ିଟ୍ କରିବେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଏହି ଅଡ଼ିଟ୍ ରିପୋର୍ଟ ଆସିଲେ ଆୟୋଗ ତାର ସମୀକ୍ଷା କରିବେ ବିତରଣ କମ୍ପାନୀ ଆବଶ୍ୟକ କରୁଥିବା ପାଞ୍ଚ ହଜାର ଛଅଶହ ଚାଳିଶ କୋଟିରୁ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଏକ ହଜାର ନଅଶହ ନଅ କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏହି ଟଙ୍କା କେଉଁଠାରେ ଖର୍ଚ୍ଚ ହୋଇଛି ଏହାର ତଦନ୍ତ କରାଯିବ ତୃତୀୟ ପକ୍ଷ ଦ୍ୱାରା ତେବେ ଚଳିତ ବର୍ଷ ବିଜୁଳି ବିଭ୍ରାଟ ପାଇଁ ଦୁଇଶହ ସଇଁତିରିଶ କାଳବୈଶାଖୀକୁ ଦୋଷ ଦେଇଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ ନମ୍ବର ଏଗାର ବନ୍ୟାରେ ପଇଁଚାଳିଶ ବର୍ଷର ରେକର୍ଡ଼ ଭାଙ୍ଗିଲା ଯମୁନା ନଦୀ ପଇଁଚାଳିଶ ବର୍ଷର ରେକର୍ଡ଼ ଭାଙ୍ଗିଛି ଦିଲ୍ଲୀର ଯମୁନା ନଦୀ କାରଣ ଯମୁନା ନଦୀର ଜଳସ୍ତର ଏବେ ଦୁଇଶହ ସାତ ଦଶମିକ ପଞ୍ଚାବନ ମିଟରରେ ପହଞ୍ଚିଛି ଉଣେଇଶହ ଅଠସ୍ତରୀ ମସିହାରେ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ସର୍ବାଧିକ ଦୁଇଶହ ସାତ ଦଶମିକ ଅଣଚାଳିଶ ମିଟରରେ ପହଞ୍ଚିଥିଲା ଯାହାକି ଗତ ପଇଁଚାଳିଶ ବର୍ଷର ସର୍ବାଧିକ ରେକର୍ଡ଼ ଥିଲା ତେବେ ହରିୟାଣାର ହତନି କୁଣ୍ଡ ବ୍ୟାରେଜରୁ ତିନି ଦଶମିକ ପାଞ୍ଚ ଲକ୍ଷରୁ ଅଧିକ କ୍ୟୁସ୍କ ଜଳ ଛଡ଼ାଯିବା ହେତୁ ଏପରି ପରିସ୍ଥିତି ଉପୁଜିଛି ଏବେ ଦିଲ୍ଲୀ ସରକାର ଏଥିପାଇଁ ଜରୁରୀକାଳୀନ ବୈଠକ ଡାକିଛନ୍ତି ନଦୀ କୂଳିଆ ସମସ୍ତ ଅଞ୍ଚଳରେ ଶହେ ଚଉରାଳିଶ ଧାରୀ ଜାରି କରାଯିବା ସହିତ ସମସ୍ତ ଲୋକମାନଙ୍କୁ ଖାଲି କରାଯାଇଛି ଏହା ସହିତ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନମ୍ବର ବାର ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ସହମତି ଭିତ୍ତିରେ ଶାରୀରିକ ସମ୍ପର୍କ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ପୀଡ଼ିତା ସହମତି ନଥିବା କହିଲେ ମଧ୍ୟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ଏକ ଦୁଷ୍କର୍ମ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ହାଇକୋର୍ଟ ଅସହମତିକୁ ନେଇ ପ୍ରମାଣ ରହିବା ଦରକାର ବୋଲି କୋର୍ଟ କହିଛନ୍ତି ନିମ୍ନ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ବ୍ୟକ୍ତି ହାଇକୋର୍ଟଙ୍କର ଏହି ରାୟ ପରେ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ନମ୍ବର ତେର ଚାରିବର୍ଷ ମଧ୍ୟରେ କୁଆଖାଇ ନଦୀରେ ଗଲାଣି ଶହେ ଅଠେଇଶ ଜଣଙ୍କର ଜୀବନ ଅଭିଶାପ ପାଲଟିଛି କୁଆଖାଇ ନଦୀରେ ଗାଧୋଇବା ଗାଧୋଇବାକୁ ଯାଇ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ ଗତ ଚାରିବର୍ଷ ମଧ୍ୟରେ କୁଆଖାଇ ନଦୀରେ ଗାଧୋଇବାକୁ ଯାଇ ଆଉ ଫେରି ନାହାନ୍ତି ଶହେ ଅଠେଇଶ ଜଣ ଲୋକ ପାଣ୍ଡୁରାରୁ ବାଲିଅନ୍ତା ମଧ୍ୟରେ କୁଆଖାଇ ନଦୀରେ ଏମିତି ଜୀବନ ହରାଉଛନ୍ତି ଲୋକମାନେ ତେବେ ଏହାକୁ ନେଇ ରାଜଧାନୀରେ ଏବେ ଚିନ୍ତା ବେଆଇନ ବାଲି ଖନନକୁ କେହି କେହି ଦାୟୀ କରୁଥିବା ବେଳେ ଅସାବଧାନତା ଓ ପ୍ରଶାସନିକ ଉଦାସୀନତାକୁ ଦାୟୀ କରୁଛନ୍ତି ଲୋକମାନେ ନମ୍ବର ଚଉଦ କଂଗ୍ରେସର ମୌନ ସତ୍ୟାଗ୍ରହ କେନ୍ଦ୍ର ସରକାରଙ୍କର ବିରୋଧରେ କଂଗ୍ରେସର ମୌନ ସତ୍ୟାଗ୍ରହ କଂଗ୍ରେସ ଭବନ ସମ୍ମୁଖରେ ମୌନ ପ୍ରତିବାଦ କରିଛନ୍ତି ରାଜ୍ୟ କଂଗ୍ରେସର ନେତା କଂଗ୍ରେସ ପ୍ରହାରୀ ଚେଲା କୁମାର ଏହା ସହିତ ପିସି ସଭାପତି ଶରଦ ପଟ୍ଟନାୟକ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଏହାସହ କଂଗ୍ରେସର ଅନେକ ହେଭି ୱେଟ୍ ନେତା ମଧ୍ୟ ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ପାର୍ଟିରେ କଳା ପଟି ବାନ୍ଧି ପ୍ରତିବାଦ କରୁଛନ୍ତି କଂଗ୍ରେସର ନେତା କେନ୍ଦ୍ରର ପୁଞ୍ଜିପତି ସରକାର ଚାଲିଛି ବୋଲି ଦଳ ଅଭିଯୋଗ କରିଛି କେନ୍ଦ୍ର ସରକାର ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ନମ୍ବର ପନ୍ଦର ଖୋର୍ଦ୍ଧାରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ବସାଇବ ନେସ୍ଲେ ଶିଳ୍ପ ମାଧ୍ୟମରେ ନିଯୁକ୍ତିକୁ ଜୋର ଦେଇ ଆସୁଛନ୍ତି ଓଡ଼ିଶା ସରକାର ଏହି କ୍ରମରେ ଏବେ ଖୋର୍ଦ୍ଧାରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ବସାଇବ ନେସ୍ଲେ ଏହାରି ମଧ୍ୟରେ ଆଠଶହ ଲୋକମାନଙ୍କୁ ନିଯୁକ୍ତି ମିଳିପାରିବ ଏବଂ ନେସ୍ଲେ ତରଫରୁ ଆଠଶହ ଚଉରାନବେ କୋଟି ଟଙ୍କା ଖର୍ଚ୍ଚ କରାଯିବ କମ୍ପାନୀ ବସାଇବାକୁ ସେହିପରି ବୟନଶିଳ୍ପ କ୍ଷେତ୍ରରେ କଲର ନେଟ୍ ଗାର୍ମେଣ୍ଟସ୍କୁ ପ୍ରକଳ୍ପକୁ ଅନୁମୋଦନ ମିଳିଛି କମ୍ପାନୀ ଖୋର୍ଦ୍ଧାରେ ଦୁଇଶହ କୋଟିରୁ ଅଧିକ ଟଙ୍କା ନିବେଶ କରି ଏକ ପୋଷାକ ଉତ୍ପାଦନ ୟୁନିଟ୍ କରିବ ଯାହାଦ୍ୱାରା ରାଜ୍ୟରେ ଚାରି ହଜାର ଆଠଶହ କୋଡ଼ିଏରୁ ଅଧିକ ଲୋକ ନିଯୁକ୍ତି ପାଇବେ ନମ୍ବର ଷୋହଳ ଜୁନ୍ ମାସରେ ବଢ଼ିଲା ଦରଦାମ ଜୁନ୍ ମାସ ପାଇଁ ସରକାରଙ୍କ ପକ୍ଷରୁ ଖୁଚୁରା ମୁଦ୍ରାସ୍ଫୀତି ପ୍ରକାଶ ପାଇଛି ଦେଶର ଅନେକ ସ୍ଥାନରେ ଜୁନ୍ ମାସରେ ପନିପରିବା ସାଙ୍ଗକୁ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ପାଇବା ସହିତ ମୁଦ୍ରାସ୍ଫୀତି ପୁଣି ଥରେ ଉପରକୁ ଉଠିଛି ମେ ମାସରେ ଚାରି ଦଶମିକ ତିନି ପରସେଣ୍ଟ ଥିବାବେଳେ ଜୁନ୍ ମାସରେ ଚାରି ଦଶମିକ ଏକାଅଶୀ ପରସେଣ୍ଟରେ ପହଞ୍ଚିଛି ମୁଦ୍ରାସ୍ଫୀତି ଦେଶର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି ଏହାଦ୍ୱାରା ଏବେ ଦେଶରେ ପନିପରିବା ଦାମ୍ ଅହେତୁକ ବୃଦ୍ଧି ପାଇବା ଫଳରେ ଜୁନ୍ ମାସରେ ଖାଦ୍ୟ ପଦାର୍ଥ ମହଙ୍ଗା ହୋଇଛି ନମ୍ବର ସତର ନର୍ସିଂହୋମ୍କୁ ଅଠସ୍ତରୀ ଲକ୍ଷ ଟଙ୍କା ଫାଇନ୍ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଡାକ୍ତର ଓ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ ମହଙ୍ଗା ପଡ଼ିଲା ଅଭିଯୋଗ ପରେ ଖାଉଟି ଅଦାଲତ ଏହାର ଶୁଣାଣି କରି ରୋଗୀଙ୍କୁ କ୍ଷତିପୂରଣ ଆକାରରେ ଅଠସ୍ତରି ଲକ୍ଷ ଟଙ୍କା ପଇଠ କରିବାକୁ ନେଇ ଡାକ୍ତର ଓ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତେବେ କ୍ଷତିପୂରଣ ବିଳମ୍ବ ହେଲେ ବାର୍ଷିକ ବାର ପ୍ରତିଶତ ସୁଧ ଦେବାକୁ ରାୟରେ ଉଲ୍ଲେଖ କରାଯାଇଛି ସୂଚନା ଥାଉ କି ନଭେମ୍ବର ଆଠ ଦୁଇହଜାର ସତର ମସିହାରେ ସୁମିତୀ ଦାସ ସମ୍ବଲପୁରର ବୋର୍ଲାରେ ଦୁର୍ଘଟଣାର ଶିକାର ହୋଇଥିଲେ ଏହାପରେ ତାଙ୍କୁ ପର୍ସ ସିଟି ହସ୍ପିଟାଲକୁ ନିଆଯାଇଥିଲା ଡାକ୍ତରଙ୍କର ସେଠାରେ ଭୁଲ ଚିକିତ୍ସା କାରଣରୁ ସୁମିତଙ୍କ ଗୋଡ଼ ଭଲ ହେବା ବଦଳରେ ବାରମ୍ବାର ପଚିବାକୁ ଲାଗିଲା ଏହାପରେ ରାଜ୍ୟ ବାହାରକୁ ନେଇ ଚିକିତ୍ସା କରାଇଥିଲେ ସୁମିତ୍ରୀଙ୍କ ପରିବାର ତେବେ ସୁମିତ୍ରୀଙ୍କ ବାପା ଅରବିନ୍ଦ ଦାସ ଖାଉଟି ଅଦାଲତଙ୍କ ଦ୍ୱାରା ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଏଥିପାଇଁ ଆଉ ଅଦାଲତ ଏପରି ରାୟ ଦେଇଛନ୍ତି ନମ୍ବର ଅଠର ଯୁବତୀଙ୍କ ଦରପୋଡ଼ା ମାଂସ ଖାଇ ଦୁଇ ଗିରଫ ଜୁଇରୁ କୁଆଁରୀ ଝିଅର ଦରପୋଡ଼ା ମାଂସ ଖାଇବାକୁ ନେଇ ଉତ୍ତେଜନା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ବନ୍ଧସାହି ଗାଁର ଏହି ଘଟଣା ମଙ୍ଗଳବାର ଦିନ ବନ୍ଧସାହି ଗାଁର ପଚିଶ ବର୍ଷୀୟ ମଧୁସ୍ମିତା ସିଂଙ୍କ ମୃତ୍ୟୁ ହୋଇଥିଲା ଗାଁ ମଶାଣିରେ ଶବ ସତ୍କାର ହେଲା ହେଲେ ଶବ ପୋଡ଼ା ଚାଲିଥିବା ସମୟରେ ଦୁଇଜଣ ଲୋକ ଶବରୁ ଅଧା ପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗିଲେ ଏହା ଦେଖି ପରିବାର ଲୋକେ ଉତ୍ୟକ୍ତ ହୋଇ ଦୁଇଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ ଏହାପରେ ପୋଲିସ ସେମାନଙ୍କୁ ନେଇଛି ତେବେ କେବଳ ନିଶା ନା ଅନ୍ୟ କ'ଣ କାରଣ ରହିଛି ଏ ନେଇ ତଦନ୍ତ ଚାଲିଛି ନମ୍ବର ଉଣେଇଶ ବିରୋଧୀଙ୍କ ବୈଠକରେ ଯୋଗଦେବେ ସୋନିଆ ଗାନ୍ଧୀ ବେଙ୍ଗଲୋରରେ ବସିବ ବିରୋଧୀ ବୈଠକ ପାଟନା ବୈଠକ ପରେ ବେଙ୍ଗାଲୁରୁରେ ହେବାକୁ ଯାଉଛି ଦ୍ୱିତୀୟ ବୈଠକ ସାଧାରଣ ନିର୍ବାଚନରେ ବିଜେପି ସହ କିଭଳି ମୁକାବିଲା କରାଯାଇପାରିବ ଏନେଇ ବିରୋଧୀ ଦଳ ବୈଠକ କରିବେ ରଣନୀତି ପ୍ରସ୍ତୁତ କରିବେ ତେବେ ପାଟନା ବୈଠକରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅନୁପସ୍ଥିତ ରହିଥିବା ବେଳେ ବେଙ୍ଗଲୋର ବୈଠକରେ ସେ ଯୋଗଦେବେ ବୋଲି ଜଣାପଡ଼ିଛି ଜୁଲାଇ ସତର ଓ ଅଠରରେ ବିରୋଧୀ ଦଳ ବୈଠକ କରିବେ ବେଙ୍ଗାଲୁରୁରେ ବେଙ୍ଗାଲୁରୁ ବୈଠକ ପାଇଁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି ନମ୍ବର କୋଡ଼ିଏ ଆଜିଠାରୁ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁରୁବାର ଠାରୁ ତାଙ୍କର ତିନିଦିନିଆ ବିଦେଶ ଗସ୍ତରେ ଯାଉଛନ୍ତି ସେ ପ୍ରଥମେ ଫ୍ରାନ୍ସ ଏବଂ ପରେ ସଂଯୁକ୍ତ ଆରବ ୟୁଇ ସରକାରୀ ଗସ୍ତରେ ଯିବେ ଏହି ଗସ୍ତ ସମୟରେ ପ୍ରଥମେ ପ୍ରଧାନମନ୍ତ୍ରୀ ଜୁଲାଇ ତେରରୁ ଚଉଦ ମଧ୍ୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାଇକ୍ରୋନ୍ଙ୍କ ସହିତ ସିଧାସଳଖ ଆଲୋଚନା କରିବେ ବୈଦେଶିକ ସଚିବ ଏ ନେଇ ସୂଚନା ଦେଇଛନ୍ତି ଏହା ସହିତ ସେ ୟୁଇ ଗସ୍ତରେ ଯିବେ ନମ୍ବର ଏକୋଇଶ ଟମାଟରକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ ଗ୍ରାହକ କେନ୍ଦ୍ରରେ ମିଳିବ ଏଣିକି ଟମାଟର ଦେଶରେ ଟମାଟର ଶହେ ଟଙ୍କା ପାର କରିଛି ଏବେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବାକୁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି ପ୍ରମୁଖ ଗ୍ରାହକ କେନ୍ଦ୍ରକୁ ବିତରଣ ପାଇଁ ଆନ୍ଧ୍ର କର୍ଣ୍ଣାଟକ ମହାରାଷ୍ଟ୍ରରେ ଟମାଟର କିଣିବାକୁ କେନ୍ଦ୍ର ସରକାର ଏନ୍ ସି ସି ଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ଏନ୍ ସିଆର୍ ଅଞ୍ଚଳରେ ଉପଭୋକ୍ତାମାନଙ୍କୁ ଶୁକ୍ରବାର ଠାରୁ ରିହାତି ମୂଲ୍ୟରେ ଖୁଚୁରା ଦୋକାନରେ ଟମାଟର ବିକ୍ରି କରାଯିବ ଏହାପରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କୁହାଯାଇଛି ନମ୍ବର ବାଇଶ ଏଥିପାଇଁ ହେଲା ତେଜସ୍ର ମୃତ୍ୟୁ ଆସିଲା ରିପୋର୍ଟ ମଧ୍ୟପ୍ରଦେଶର କୁନି ପାର୍କରେ ଚିତା ତେଜସ୍ର ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପଶୁ ଚିକିତ୍ସକମାନେ ଏବେ ନୂଆ ତଥ୍ୟ ଦେଇଛନ୍ତି ମୃତ ତେଜସ୍ର ବେକରେ ଥିବା କ୍ଷତ ଚିହ୍ନର କାରଣ ଖୋଜିବାକୁ ଲାଗିଥିଲେ ପଶୁ ଚିକିତ୍ସକମାନେ ଏବେ ସେ କହିଛନ୍ତି କି ମାଇ ଚିତା ନାଭି ସହିତ ମିଳନ ବେଳେ ଉଭୟଙ୍କ ମଧ୍ୟରେ ଲଢ଼େଇରୁ ତେଜସ୍ ଆହତ ହୋଇଥିଲା ତେବେ ଏହି ଆହତ କାରଣରୁ ସେ ଅଚେତ ହୋଇଥିଲା ଏବଂ ଦୀର୍ଘଦିନ ଅଚେତ ହେବା ପରେ ତା'ର ମୃତ୍ୟୁ ଘଟିଛି ନମ୍ବର ତେଇଶ ଶସ୍ତା ହେବ ସିନିପ୍ଲେକ୍ସରେ ଖାଇବା ଅନଲାଇନ୍ ଗେମିଂ ହର୍ସ ରେସିଂ ଓ କ୍ୟାସିନ ଖେଳିବା ମହଙ୍ଗା ହୋଇଛେ ହଲ୍ ଭିତରେ ଥିବା ରେଷ୍ଟୁରାଣ୍ଟରେ ଖାଇବା ଶସ୍ତା ହୋଇଛେ ସେହିପରି କ୍ୟାନସର ଏବଂ ବିରଳ ରୋଗର ଔଷଧ ଉପରେ ଜିଏସ୍ଟି ଛାଡ଼ କରାଯାଇଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ପଚାଶତମ ବୈଠକରେ ଏହି ନିଷ୍ପତ୍ତି ହୋଇଛି ନମ୍ବର ଚବିଶ ହ୍ୱାଟ୍ସଅପ୍ର ଆସିଲା ନୂଆ ଫିଚର୍ ଆଣ୍ଡ୍ରଏଡ଼ ଏବଂ ଆଇଏସ୍ଓର ଏବେ ନୂଆ ଫିଚର୍ ଆଣିଛି ହ୍ୱାଟସଆପ୍ ଏହି ନୂଆ ଫିଚର ୟୁଜର୍ସ ମାନ ସେମାନଙ୍କର ପ୍ରାଇଭେସିକୁ ସୁରକ୍ଷା ରଖିପାରିବେ ଏପରିକି ହ୍ଵାଟ୍ସଆପ କମ୍ୟୁନିଟିରେ ୟୁଜର୍ସମାନେ ନିଜ ଫୋନ୍ ନମ୍ବରକୁ ହାଇଟ୍ କରିପାରିବେ ଏହା ଫଳରେ କେବଳ କମ୍ୟୁନିଟିର ଆଡ଼ମିନି ଏବଂ ନମ୍ବର ସେଭ୍ କରିଥିବା ବ୍ୟକ୍ତି ହିଁ ଫୋନ୍ ନମ୍ବର ଦେଖିପାରିବେ ଖାଲି ଏତିକି ନୁହେଁ ଏହି ଫିଚର୍ ଜରିଆରେ ଆପଣ କନଭେକ୍ସନ୍ ଅଂଶଗ୍ରହଣ କରିଥିବା ଅନ୍ୟ ୟୁଜର୍ସମାନଙ୍କଠାରୁ ମଧ୍ୟ ନିଜ ଫୋନ୍ ନମ୍ବରକୁ ହାଇଡ଼ କରିପାରିବେ ନମ୍ବର ପଚିଶ ଜୁଲାଇ ଶେଷ ସପ୍ତାହରେ ରିଲିଜ୍ ହେବ ଲଭ୍ ଇନପସିବଲ୍ ଚଳିତ ମାସ ଶେଷ ସପ୍ତାହରେ ରିଲିଜ୍ ହେବାକୁ ଯାଉଛି ମୁନ୍ ଟିଭି ମ୍ୟୁଜିକ୍ ନିବେଦିତ ଓଡ଼ିଆ ଫିଲ୍ମ ଲଭ୍ ଇନ୍ପସିବଲ୍ ଅଳ୍ପ ଦିନ ତଳେ ଏହି ଫିଲ୍ମର ଗୀତ ରିଲିଜ୍ କରାଯାଇଛି ଶ୍ରୋତାମାନେ ମଧ୍ୟ ଏହି ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ନମ୍ବର ଛବିଶ ଡେବ୍ୟୁ କଲେ ଇଶାନ୍ ଓ ଯଶଶ୍ରୀ ଗତକାଲି ଡୋମିନିକା ଷ୍ଟାଡ଼ିୟମ୍ରେ ଆରମ୍ଭ କରାଯାଇଛି ଭାରତ ୱେଷ୍ଟଇଣ୍ଡିଜ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର୍ ଖେଳାଳିଙ୍କୁ ନୂତନ ଭାବରେ ସୁଯୋଗ ଦେଇଛି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଯୁବ ୱିକେଟ୍ କିପର୍ ଇଶାନ୍ କିଷାନ୍ ଏବଂ ଷ୍ଟାର୍ ବୋଲର ଯଶଶ୍ରୀ ଯଶ୍ୱାଲଙ୍କୁ ଏହି ମ୍ୟାଚ୍ରେ ସୁଯୋଗ ମିଳିଛି ଏମାନେ ନିଜର ଟେଷ୍ଟ କ୍ୟାରିୟର୍ ଆରମ୍ଭ କରିଛନ୍ତି